ପରଧନରେ ମଙ୍ଗଳବାର ବ୍ରତ କରିବାର ଅଭ୍ୟାସ ନବୀନ ସରକାରଙ୍କର ଆଗରୁ ରହିଛି। କେନ୍ଦ୍ର ସରକାରଙ୍କୁ ଯୋଜନାକୁ ହଡ଼ପ କରିବାର ଅଭ୍ୟାସରେ ମାହିର ହେଉଛନ୍ତି ନବୀନ ସରକାର। ତେଣୁ ଏଇ ଯେଉଁ ଏଲ୍ଇଡି ଯୋଜନା ଯେଉଁ ଯୋଜନା ଯେଉଁଟାକି 2016 ମସିହାରୁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି, ତେଣୁ ତାକୁ ଆଜି ନୂଆ ରଙ୍ଗ ଲଗେଇକିରି କହୁଛନ୍ତି। କେଉଁଠି ଶୋଇଥିଲେ ଗତ 18 ବର୍ଷ ହେଲା? ଆଉ 4 ମାସ ଅଛି ନିର୍ବାଚନକୁ ଯିବା ପାଇଁ, ଯେବେ ଆରମ୍ଭ ହେଲା ସେତେବେଳେ ବି କରିପାରିଥାନ୍ତେ। ତେଣୁ ଇଏ ଗୋଟିଏ ପୁଣି ରାଧୁଆ ମିଛୁଆ ସରକାର, ଆମେ ଯେଉଁ କଥା କହିଛୁ, ଇଏ ରାଧୁଆ ମିଛୁଆ ସରକାର, ଘୋଷଣା ସର୍ବସ୍ୱ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ କପି ପେଷ୍ଟ, ଇଏ ଆଉ ଏକ ଉଦ୍ୟମ, ନିଜସ୍ୱ ଯୋଜନା ଏହା ନୁହଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପରେ ବର୍ତ୍ତମାନ ବିଜୁ ଜନତା ଦଳ ଆତଙ୍କିତ। ଯେଉଁ ଯୋଜନା ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଓଡ଼ିଶା ପାଇଁ କଲେ, ସାଙ୍ଗେ ସାଙ୍ଗେ ଇଏ ତାର ଗୋଟେ ଡୁପ୍ଲିକେଟ୍ ଯୋଜନା କଲେ। ଆଜି ପର୍ଯ୍ୟନ୍ତ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମନେ ପଡ଼ୁନଥିଲା। ଭାରତର ସରକାର ଯେଉଁଦିନ କହିଲେ ଆୟୁଷ୍ମାନ ଭାରତ କରିବୁ, ତା ପରଦିନ ତାଙ୍କର ମନେ ପଡ଼ିଲା ଏବଂ ତା ଦେହରେ ପଇସା ନାହିଁ। ଏଲ୍ଇଡିର ଯୋଜନା ଦେଖନ୍ତୁ, କାର୍ଯ୍ୟକ୍ରମ ଦେଖନ୍ତୁ, ଗୋଟିଏ ପଟରେ ବାରିପଦାରେ କାର୍ଯ୍ୟକ୍ରମ ହେଲେ, ଗୋଟିଏ ପଟରେ ପୁଣି ପୁରୀରେ କାର୍ଯ୍ୟକ୍ରମ ହେବ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଆତଙ୍କିତ, ଭୟଭୀତ, ତେଣୁ ଏ ପ୍ରକାର ନିର୍ଣ୍ଣୟ ସେ ନେଉଛି।